କେନ୍ଦ୍ରରୁ ଆସିଥିବା ପ୍ରାୟ 148 କୋଟିର ମିଳୁନି ହିସାବ। ରାଜ୍ୟର ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଆସିଥିଲା ଏହି ଟଙ୍କା। କେନ୍ଦ୍ରର ବାରମ୍ବାର ଚିଠି ପରେ ବି ଟଙ୍କା କେମିତି ଖର୍ଚ୍ଚ ହୋଇଛି ତାର ଉତ୍ତର ଦେଉନାହାନ୍ତି ରାଜ୍ୟ ସରକାର। ସରକାରଙ୍କ ନିରବତା ଭିତରେ ବଡ଼ ଦୁର୍ନୀତିର ଗନ୍ଧ ବାରିଲେ ବିରୋଧୀ। ପୁଣି ଥରେ ବିବାଦ ଘେରରେ ରାଜ୍ୟର ଆଇନ ବିଭାଗ। ନଜର ପକାନ୍ତୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଜି ଆର୍ ରାଘବେନ୍ଦ୍ରଙ୍କ ଏହି ଚିଠି ଉପରେ। 2021 December 23 ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି କେନ୍ଦ୍ରୀୟ ଯୋଜନା ବାବଦ ଅର୍ଥର ଟିକିନିକ ହିସାବ ମାଗିଛନ୍ତି ରାଘବେନ୍ଦ୍ର। ହେଲେ 2 ମାସ ପରେ ବି ଏହାର ଉତ୍ତର ଦେଉନାହାନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ମନ୍ତ୍ରଣାଳୟ ପକ୍ଷରୁ ପୁଣି ଥରେ 18 February ଆଇନ ଓ ଗୃହ ବିଭାଗକୁ ଲେଖାଯାଇଛି ଏହି ଚିଠି। ମନ୍ତ୍ରଣାଳୟ ପକ୍ଷରୁ ଉପସଚିବ ପି ଏଲ୍ କୌଶିକ ଯୁଗ୍ମ ସଚିବଙ୍କ ପତ୍ରକୁ ଆଧାର କରି ପୁଣି ଥରେ ଚିଠି ଲେଖି ଜଣାଇଛନ୍ତି ଯେ ସଂସଦୀୟ ସ୍ଥାୟୀ କମିଟି ଏହି ପ୍ରସଙ୍ଗରେ ଗୁରୁତ୍ୱ ଆରୋପ କରିଛି। ତେଣୁ 1993-94 2020-21 ଭିତରେ କେନ୍ଦ୍ରୀୟ ଯୋଜନାରେ ନ୍ୟାୟିକ ଭିତ୍ତିଭୂମି ସୁଦୃଢ଼ ଲାଗି ରାଜ୍ୟକୁ ମିଳିଥିବା 148 କୋଟି ଟଙ୍କା କିପରି ଓ କେଉଁଠି ଖର୍ଚ୍ଚ ହୋଇଛି ତାର ହିସାବ ତୁରନ୍ତ ଦିଆଯାଉ। ତେବେ ରାଜ୍ୟ ସରକାର ଏହାର ଉତ୍ତର ଦେଉନଥିବାରୁ ଏହା ପଛରେ ବଡ଼ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିରୋଧୀ। 100 କୋଟି ଟଙ୍କା ବର୍ଷକ ଖର୍ଚ୍ଚ ହେଉଛି ଓକିଲ ପୋଷିବାରେ, ଏବଂ ସେ ଯେଉଁ ତଥ୍ୟ ଦେବା କଥା ସେ ତଥ୍ୟ ବି ଠିକ୍ ଢଙ୍ଗରେ ଏମାନେ ଉପସ୍ଥାପନ କରୁନାହାନ୍ତି ହାଇକୋର୍ଟରେ। କୌଣସି ବିଭାଗ ଚାଲୁନି, ସେକ୍ରେଟେରୀ କର୍ମଚାରୀ ଆସୁନାହାନ୍ତି, ମନ୍ତ୍ରୀମାନେ ଆସୁନାହାନ୍ତି, କିଛି କାମ ହେଉନି। ସେପଟେ ଆଇନ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଜି ଆର୍ ରାଘବେନ୍ଦ୍ର ଲେଖିଥିବା ଏହି ଚିଠି କହୁଛି ଜିଲ୍ଲା ଓ ଉପକଣ୍ଠ ସ୍ତରରେ କେତେ ନ୍ୟାୟିକ ଭିତ୍ତିଭୂମି ନିର୍ମାଣ କରାଯାଇଛି ଏବଂ କେତେ ପ୍ରକଳ୍ପ ନିର୍ମାଣାଧୀନ ଅଛି ତାର ପୂର୍ଣ୍ଣାଙ୍ଗ ତଥ୍ୟ ଦେଉନାହାନ୍ତି ରାଜ୍ୟ ସରକାର। ସେହିପରି ଏସବୁ ପ୍ରକଳ୍ପର ବାସ୍ତବିକ ସ୍ଥିତି ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କେତେ ଲେଖାଏଁ ଅର୍ଥ ଖର୍ଚ୍ଚ ହୋଇଛି ତାହାର ବି ଦିଆଯାଉନି ହିସାବ। ନୂତନ ଭାବେ ରାଜ୍ୟ ସରକାର କେତେ ନ୍ୟାୟିକ ଭିତ୍ତିଭୂମି ନିର୍ମାଣ କରିବେ ତାହାର ପ୍ରସ୍ତାବ ଦେବାର ଆବଶ୍ୟକତା ରହିଥିବା ବେଳେ ବାରମ୍ବାର ଚିଠି ପରେ ମଧ୍ୟ ତାହା ଜଣାଉନାହାନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆଇନ ବିଶାରଦ। ସରକାର ଯେତେ ଚିଠିଲେ ବି ଲେଖିଲେ ବି ମଧ୍ୟ, ଆଡ଼ଭୋକେଟ୍ ଜେନେରାଲ ଯେତେ ତତ୍ପର କଲେ ବି ମଧ୍ୟ, କୋର୍ଟମାନେ ଯେତେ ଉଦ୍ବେଗ ପ୍ରକାଶ କଲେ ବି ମଧ୍ୟ, ଏହା ଗୋଟେ ରୋଗରେ ପଡ଼ିଯାଇଛି। ଏ ରୀତିମତ କ୍ୟାନ୍ସର ଭଳି ଗୋଟେ ରୋଗ ହୋଇଯାଇଛି ଯେ ଉତ୍ତର ନଦେବା ବା ତଥ୍ୟ ନଦେବା। ରାଜ୍ୟରେ ଆଇନ ବ୍ୟବସ୍ଥାର ବିପର୍ଯ୍ୟସ୍ତ ଭିତ୍ତିଭୂମି କାରଣରୁ ଲକ୍ଷାଧିକ ମାମଲା ବର୍ଷ ବର୍ଷ ଧରି ଗଡ଼ି ଚାଲିଛି। ଏପରି ସ୍ଥଳେ ରାଜ୍ୟ ସରକାର ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ଆସିଥିବା ଟଙ୍କାର ହିସାବ ଦେବା ତ ଦୂର କଥା, ନୂଆ ପ୍ରସ୍ତାବ ବି ଦେବାକୁ ଉଚିତ ମଣୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।